ଚିଲିକା ଚିଙ୍ଗୁଡ଼ି ଝୋଳ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ପ୍ରଥମେ ପିଆଜ ବଟା, ଟମାଟୋ ବଟା, ଅଦା ରସୁଣ ବଟା, ମସଲା ଯଥା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଗରମ ମସଲା ଇତ୍ୟାଦି। ଚିଙ୍ଗୁଡ଼ି 500 ଗ୍ରାମ, ତାକୁ ପ୍ରଥମେ ଭଲ ଭାବରେ ଧୋଇ ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସରେ ଆବଶ୍ୟକୀୟ ତେଲ ପକାନ୍ତୁ। ତାପରେ ରଖାଯାଇଥିବା ଚିଙ୍ଗୁଡ଼ିକୁ ସେଥିରେ ଧୀରେ ଧୀରେ ପକାଇ ଭଲ ଭାବରେ ଭାଜନ୍ତୁ। ଭଲ ଭାବେ ଭାଜି ସାରିଲା ପରେ ତାକୁ ପ୍ଲେଟ୍ରେ କାଢ଼ି ନିଅନ୍ତୁ। ଗ୍ୟାସରେ ପୁଣି ତେଲ ପକାଇ ସେଥିରେ ଆବଶ୍ୟକୀୟ ଫୁଟଣ, ପରେ କିଛି ସେଥିରେ କଞ୍ଚା ଲଙ୍କା, କଲର୍ ଆସିବା ପାଇଁ ଶୁଖିଲା ଲଙ୍କା ଗୁଣ୍ଡ, ବଟା ଯାଇଥିବା ପିଆଜ ପକାଇ ଭଲ ଭାବରେ ଘାଣ୍ଟି ନିଅନ୍ତୁ। କିଛି ସମୟ ହେଲା ପରେ ସେଥିରେ ବଟା ଯାଇଥିବା ଅଦା ରସୁଣ ପେଷ୍ଟକୁ ପକାଇ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ଆଉ କିଛି ସମୟ ପରେ ସେଥିରେ ବଟା ଟମାଟୋ ପକାଇ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ଆବଶ୍ୟକୀୟ ହଳଦୀ, ଲୁଣ ପକାଇ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ପରେ ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଭଲ ଭାବେ ମିଶାଇ ଦିଅନ୍ତୁ। କିଛି ଚିକେନ ମସଲା, କିଛି ସମୟ ହେଇସାରିଲା ପରେ ସେଥିରେ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ କଷନ୍ତୁ। ଆଗରୁ ସିଝା ଯାଇଥିବା କିଛି ଆଳୁ, ଭଜା ଯାଇଥିବା ଚିଙ୍ଗୁଡ଼ିକୁ ପକାଇ ଭଲ ଭାବରେ ଗୋଳାଇ ନିଅନ୍ତୁ। ତିନି ମିନିଟ୍ ପରେ ସେଥିରେ ଆଗରୁ ରଖିଥିବା ଗରମ ପାଣିକୁ ସେଥିରେ ଦିଅନ୍ତୁ। ତାପରେ ଏହାକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। 10 ମିନିଟ୍ ପରେ ସେଥିରେ ଗରମ ମସଲା ପକାଇ ଭଲସେ ଘାଣ୍ଟି ନିଅନ୍ତୁ। କିଛି ସମୟ ପରେ ପ୍ଲେଟ୍କୁ ବାହାର କରି ଟେଷ୍ଟ କରନ୍ତୁ।